ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଶାସ୍ତ୍ରାଂଶ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଶ୍ନ ହେଲା, ପାପ ସ୍ୱୀକାର କଲେ ପରିତ୍ରାଣ କି? ଏହି ପଦ ଅନୁସାରେ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ତେବେ ଆମ୍ଭେମାନେ କ୍ଷମା ପାଇପାରିବା କି? ପାପ ସ୍ୱୀକାର କରି କୌଣସି ଲୋକ ପରିତ୍ରାଣ ପାଇଲା ବୋଲି ପ୍ରେରିତ ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଆମ୍ଭେମାନେ ଦେଖିପାରିବା ନାହିଁ କିମ୍ବା ପାଇପାରିବା ନାହିଁ। କିନ୍ତୁ ଯୀଶୁ କହନ୍ତି, ମାଥିଉ 28 ଅଧ୍ୟାୟ 18ରୁ 20, ମାର୍କ 16 ଅଧ୍ୟାୟ 15-16 ପଦରେ ଆମ୍ଭେମାନେ ପାଇପାରିବା ଯେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ତେବେ ପାପ ସ୍ୱୀକାର କଲେ କିପରି ପରିତ୍ରାଣ ପାଇବେ? କାରଣ ପ୍ରତିଜ୍ଞା କରିସାରିଛନ୍ତି ଯେ ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। କାରଣ ପ୍ରେରିତ 2 ଅଧ୍ୟାୟ, ପ୍ରେରିତ 8 ଅଧ୍ୟାୟ, 9 ଅଧ୍ୟାୟ, 10 ଅଧ୍ୟାୟ, 11 ଅଧ୍ୟାୟ, 18, 19 ଅଧ୍ୟାୟ, ଏହି ସମସ୍ତ ଅଧ୍ୟାୟରେ କିପରି ପରିବର୍ତ୍ତନ ହେଲେ ଲୋକମାନେ, ତାହା ଦେଖିପାରୁ। ତେବେ ଏହି ପ୍ରଥମ ଯୋହନ 1 ଅଧ୍ୟାୟ 9 ବିଷୟ କ'ଣ? ପ୍ରକୃତରେ ଆମ୍ଭେମାନେ ପାପ ସ୍ୱୀକାର କଲେ କ୍ଷମା ପାଇବା ନା ବାପ୍ତିସ୍ମ ନେଲେ ଆମ୍ଭେମାନେ କ୍ଷମା ପାଇପାରିବା? ତେବେ ଆସନ୍ତୁ, ନିମ୍ନରେ କେତୋଟି ବିଷୟକୁ ଆମ୍ଭେମାନେ ଅନୁଧ୍ୟାନ କରୁ ଯେ ତହିଁର ପ୍ରକୃତ ମର୍ମ କ'ଣ ଅଟେ। 1 ନମ୍ବର, ଯଦି ଆମ୍ଭେମାନେ ବାପ୍ତିଜିତ ହୋଇଅଛୁ, ବାପ୍ତିସ୍ମ ପରେ ଜ୍ଞାତ ସାରରେ କିମ୍ବା ଅଜ୍ଞାତ ସାରରେ ପାପ କଲେ, ସେହି ପାପ ସ୍ୱୀକାର କଲେ କ୍ଷମା କରିବେ କିପରି? ଉଦାହରଣ ସ୍ୱରୂପେ କୁହୁକ ସିମନ ଫିଲିପ ଶମିରୋଣ ନଗରକୁ ଗଲେ, ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ଲୋକମାନେ ବାପ୍ତିଜିତ ହେଲେ ଆଉ ମହାନ ମହାନ ମଧ୍ୟ ଆଶ୍ଚର୍ଯ୍ୟକର୍ମ କଲେ। ଯେତେବେଳେ ପ୍ରେରିତମାନେ ଆସିଲେ, ଲୋକମାନଙ୍କ ଉପରେ ହସ୍ତାର୍ପଣ କଲେ, ସେମାନେ ପବିତ୍ର ଆତ୍ମା ପାଇଲେ। ତେବେ ଏହି କୁହୁକ ସିମନ ମଧ୍ୟ ପୂର୍ବରେ ବାପ୍ତିଜିତ ହୋଇଥିଲେ। ଯେତେବେଳେ ପିତର ଏବଂ ଯୋହନ ଲୋକମାନଙ୍କୁ ହସ୍ତାର୍ପଣ କରି ପବିତ୍ର ଆତ୍ମା ଦାନ କରୁଛନ୍ତି, ଏହା ଦେଖି ସେ ଟଙ୍କା ଯାଚି ସେହି ଈଶ୍ୱରଙ୍କ ଦାନକୁ କିଣିବାକୁ ଭାବିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିତର ତାହାଙ୍କୁ କହିଲେ, ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। ଏଥିରୁ ତୁମେ ମନ ପରିବର୍ତ୍ତନ କର, ତୁମ୍ଭର ହୃଦୟର କଳ୍ପନା କ୍ଷମା ହୋଇପାରେ। କୁହୁକ ସିମନଙ୍କ ବିଷୟ ଆମ୍ଭେମାନେ ଜାଣିପାରିବା। ଦ୍ୱିତୀୟ ହେଲା, 1 ଅଧ୍ୟାୟ 9 ଅନୁସାରେ ପ୍ରଥମ ଯୋହନ, ଯଦି ଆମ୍ଭେମାନେ ପାଇପାରିବା, ଏହି ଶବ୍ଦ ଆମ୍ଭେମାନେ, ଅର୍ଥାତ୍ ଯୋହନ ମଧ୍ୟ ଆପଣାକୁ ଭୁକ୍ତ କରନ୍ତି, ଆପଣଙ୍କୁ ସମ୍ପୃକ୍ତ କରନ୍ତି। ଯୋହନ ଓ ପାଠକଗଣ, ଅର୍ଥାତ୍ ଖ୍ରୀଷ୍ଟିଆନ ଗଣ ସମସ୍ତେ। ଯୋହନ ତ ପବିତ୍ର ବ୍ୟକ୍ତି ଥିଲେ। ଏଇ ଯୋହନ ତୁମ୍ଭେମାନେ ବୋଲି କହିନାହାନ୍ତି, ଆମ୍ଭେମାନେ ଶବ୍ଦ ବ୍ୟବହାର କରିଛନ୍ତି ଯେ ଆମ୍ଭେମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କଲେ ବୋଲି କହନ୍ତି। ତେବେ ଏଥିରୁ ଆମେ ଜାଣିପାରିବା ଯେ ଏହା ବାପ୍ତିସ୍ମ ପୂର୍ବର କଥା ନୁହେଁ, କିନ୍ତୁ ବାପ୍ତିସ୍ମ ପରର କଥା ଅଟେ। କିନ୍ତୁ ଆଉ ଅନ୍ୟ କେତୋଟି ଶାସ୍ତ୍ରାଂଶ ଅଛି, ଯାହାକି ଆମ୍ଭମାନଙ୍କୁ ଅକଳରେ ପକାଇଥାଏ। ଉଦାହରଣ ସ୍ୱରୂପ ରୋମୀୟ 10 ଅଧ୍ୟାୟ 13 ଆମ୍ଭେମାନେ ଅଧ୍ୟୟନ କରିବା। କାରଣ ଯେ କି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏହି ସ୍ଥାନରେ ଆମେ ଦେଖିପାରିବା ଯେ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କଲେ ଆମ୍ଭେମାନେ ପରିତ୍ରାଣ ପାଇବା। ଆଉ ପ୍ରେରିତ 2 ଅଧ୍ୟାୟ 21 ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା ଯେ ଆଉ ଏହିପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଏହି ସ୍ଥାନରେ ମଧ୍ୟ ଆମ୍ଭେମାନେ ଜାଣିପାରିବା ଯେ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ତେବେ ଆମେ ଦୁଇଟି ବିଷୟର ଏହି ପ୍ରଶ୍ନର ଆମ୍ଭେମାନେ ସମୀକ୍ଷା କରିବା ଯେ ଆମ୍ଭେମାନେ ବାପ୍ତିଜିତ ହେଲେ ପରିତ୍ରାଣ ପାଇବା ନା ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କଲେ ଆମ୍ଭେମାନେ ପରିତ୍ରାଣ ପାଇବା? ପୂର୍ବରେ ଆମେ ଦେଖିଥିଲେ, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦର ବିଷୟବସ୍ତୁ, ତାର ଅର୍ଥ କ'ଣ ଅଟେ, ଆମ୍ଭେମାନେ ଜାଣିପାରିଥିଲେ। ପ୍ରେରିତ 2 ଅଧ୍ୟାୟ 21, ତେବେ ଏହା ତ ଖ୍ରୀଷ୍ଟିଆନ ଯୁଗର ନୁହେଁ କି? ତେବେ ପ୍ରମାଣ କ'ଣ? ପ୍ରକୃତ ଅର୍ଥ ହେଲା, ଏହା ଜୁଏଲ ଭାବବାଦୀରୁ ଆଣି କହିଲେ, ପ୍ରମାଣ କଲେ। କାରଣ କେତେକ କହିଲେ, ଏ ପ୍ରେରିତ 2 ଅଧ୍ୟାୟ ଯଦି ଆମେ ଅଧ୍ୟୟନ କରିବା, ଲୋକମାନେ ବିଦ୍ରୂପ କରି କହିବାକୁ ଲାଗିଲେ ଯେ ଏହି ଲୋକମାନେ ନୂତନ ଦ୍ରାକ୍ଷାରସରେ ମତ ହୋଇଅଛନ୍ତି। ତାହା ଜବାବ ପାଇଁ ପିତର ଜୁଏଲ 2 ଅଧ୍ୟାୟ 28ରୁ 32 ଶାସ୍ତ୍ରାଂଶକୁ ଆଣିଛନ୍ତି। କାରଣ ବିନା ପ୍ରମାଣରେ ଏହି ଯିହୁଦୀ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ଯେଉଁ ଭାବବାଦୀଙ୍କୁ ସେମାନେ ବିଶ୍ୱାସ କରୁଥିଲେ, ସେହି ଭାବବାଦୀଙ୍କ ପୁସ୍ତକରୁ ସେଥିରୁ କିଛି ଶାସ୍ତ୍ରାଂଶରୁ ସେ ପ୍ରମାଣ କରିବା ନିମନ୍ତେ ଆଣିଲେ। ଲୋକମାନେ ପରିତ୍ରାଣ ପାଇବା ନିମନ୍ତେ କ'ଣ କରିବା ବୋଲି କହିବା ହେତୁରୁ ପିତର ଏଇ କଥା କହିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେରିତ 2 ଅଧ୍ୟାୟ 34 ଏବଂ 38 ପଦ ଅନୁସାରେ ଆମ୍ଭେମାନେ କ'ଣ କରିବା ବୋଲି ଯେତେବେଳେ ଏଇ ଯିହୁଦୀୟ କେତେକ ଲୋକମାନେ ପିତରଙ୍କୁ ପଚାରିଲେ, ତେବେ ସେ ପିତର କହିଲେ ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଓ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ ବୋଲି କହିଲେ। କାରଣ ଯିହୁଦୀମାନେ ଯିହୋବାଙ୍କ ନିମନ୍ତେ ପ୍ରାଣ ମଧ୍ୟ ଦେଇପାରିବେ, ଯୀଶୁଙ୍କୁ ଯିହୋବାଙ୍କ ପୁତ୍ର ବୋଲି ଜାଣିନଥିବାରୁ ଏମାନେ ହତ୍ୟା କଲେ। ତେଣୁ ପିତର ପ୍ରଚାର କରିବାରୁ ଜାଣିଲେ ଯେ ଆମ୍ଭେମାନେ ଯେଉଁ ଯିହୋବା ପରମେଶ୍ୱରଙ୍କୁ ଆରାଧନା କରୁଛୁ, ଆମ୍ଭେ ତାହାଙ୍କ ପୁତ୍ରଙ୍କୁ ବଧ କଲୁ। ନର ହତ୍ୟା ନୁହେଁ, ଦେବପୁତ୍ରଙ୍କୁ ଆମ୍ଭେମାନେ ବଧ କରିଅଛୁ। ସେ ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ତେଣୁ ସେଇ ଦଣ୍ଡରୁ ମୁକ୍ତ ହେବା ପାଇଁ କ'ଣ କରିବାକୁ ହେବ ବୋଲି ଏହି ଲୋକମାନେ ପଚାରିଲେ। ପିତର କ'ଣ କହିଲେ? ତୁମ୍ଭେମାନେ ମନ ପରିବର୍ତ୍ତନ କର ଓ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅ। ତେଣୁକରି ଆମ୍ଭେମାନେ ଦ୍ୱନ୍ଦ୍ୱ ହେବା ନାହିଁ ଯେ କେବଳ ପ୍ରାର୍ଥନା କଲେ ଆମ୍ଭେମାନେ ପରିତ୍ରାଣ ପାଇବା ନାହିଁ, କିନ୍ତୁ ଆମ୍ଭେମାନେ ପରିତ୍ରାଣ ନିମନ୍ତେ, ପାପ କ୍ଷମା ନିମନ୍ତେ ବାପ୍ତିଜିତ ହେବା ଆବଶ୍ୟକ। ସମସ୍ତଙ୍କୁ ଧନ୍ୟବାଦ।